ଏବେ ନଡ଼ିଆ ପୁର ପ୍ରସ୍ତୁତ କରିବା। ତ ନଡ଼ିଆ ପୁର ପାଇଁ ମୁଁ ଏଇଠି ଦୁଇଟା ନଡ଼ିଆ କୋରିକି ରଖିଦେଇଛି। ତ ଏବେ ତାକୁ ପୁର ବନେଇବା। ତାପରେ ଆମେ ଏବେ ଚିନି ପକେଇବା। ଆମକୁ ନଡ଼ିଆ ପୁର ବନେଇବା ପାଇଁ ଚିନି ଦରକାର। ତ ମୁଁ ଏଇଠି ଚିନି ଏତିକି ନେଇଛି। ଆପଣ ଯେତିକି ଆବଶ୍ୟକ ମିଠା ସେତିକି ନେଇପାରିବେ। ତ ମୁଁ ଏଇଠି ଗୁଜୁରାତି ଛେଚିକି ରଖିଥିଲି ଟିକେ ପକେଇବା ଆର ବାସ୍ନା ଭଲ ପାଇଁ। ଦେଖନ୍ତୁ ପୁରା ଭଲ ଭାବେ ଭାଜି ହେଇଗଲାଣି। ନଡ଼ିଆ ବି ଭଲସେ ଭାଜି ହେଇଯାଇଛି। ଟିକେ ଲାଲ କଲର୍ ଦେଖାଯାଉଛି। ତ ଏବେ ତାକୁ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିକି ଅଣ୍ଡା କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଟ୍ରାଡ଼ିସନାଲ ୱେରେ ମୁଁ ଆଜି ବନାଉଛି ସୁଜି କାକରା। ତ ମୁଁ ଏଇଟା ମାଟି କଡ଼େଇରେ ନେଇଛି ସୁଜି। ଦେଖନ୍ତୁ ସୁଜିକି ଟିକେ ଭାଜିଦେବା ଗୋଟେ 2-3 ମିନିଟ୍ ପାଇଁ। ତାପରେ ମୁଁ ଏଇଠି ରଖିଛି ଘିଅ, ଅମୂଲ୍ୟ ଦେଶୀ ଗାଈ ଘିଅ ରଖିଛି। ତ ଏଥିରୁ ଆମେ ଗୋଟେ ଚାମଚ ପକେଇଦେବା। ଘିଅ ଗୋଟେ ଚାମଚ ପକେଇ ଭାଜିଲେ ଟିକେ ତାର ବାସ୍ନା ଭଲ ଆସିଥାଏ, ଭଲ ଲାଗେ। ତ ଗୋଟେ ଚାମଚ ଘିଅ ପକେଇବା। ଘିଅ ଗୋଟେ ଚାମଚ ପକେଇଦେଲି ଆଧିରେ। ଘିଅକୁ ପକେଇବି ଟିକେ ସମୟ ଗୋଳେଇଦେବା। ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି ଘିଅ ପକେଇଲା ପରେ। ଏବେ ହେଇଗଲା ସୁଜି। ମୁଁ ତାକୁ ଗୋଟେ ଖୋଲି ଦେଉଛି ଆଉ ଗୋଟେ ଜାଗାକୁ। ଦେଖନ୍ତୁ ଏବେ ଖୋଲିଦେଲି। ମୁଁ ଏଇଥିରେ ଗୋଟେ କପ୍ ସୁଜି ନେଇଥିଲି। ତ ସେଥିପାଇଁ ମୁଁ ଏଥିରେ 2 କପ୍ ପାଣି ଦେଇଦେଉଛି। ଏତିକି ଚିନି ନେଇଛି ଆଧିରେ ପକେଇଦେବି। ପାଣି ଗରମ ହେଇଯାଇଥିଲା, ଚିନି ପକେଇ ଦେଉଛି। ଏବେ ଗୁଜୁରାତି ଛେଚିକି ରଖିଛି ପକଉଛି ତା ଦେହରେ। ଗୁଜୁରାତି ଛେଚିକି ରଖିଥିଲି ପକଉଛି ଗୁଜୁରାତି। ତାପରେ ଆମେ ଏବେ ଯେଉଁ ଭାଜିକି ରଖିଥିଲେ ସୁଜିରେ ସେଇଟା ପକେଇଦେବା। ସୁଜିଟା ଏତ ଭାଜିକି ରଖିଥିଲି ପକଉଛି।
ଏମିତି ଅଳ୍ପ ଅଳ୍ପ କରିକି ପକେଇବା। ଦେଖନ୍ତୁ ଏବେ ଆମର ସୁଜି ଖଳି ପ୍ରସ୍ତୁତ ହେଇଯାଇଛି। ଏବେ ବହୁତ ବି ସଫ୍ଟ ହେଇଯାଇଛି, ତ ସଫ୍ଟ ଆମେ ଆଉ ଆଉ ଟିକେ ତାକୁ ଅଳ୍ପ ଟିକେ ଘିଅ ଦେଇକି ତାକୁ ଗୋଟେ 2-3 ମିନିଟ୍ ପାଇଁ ତାକୁ ଟିକେ ଭଲ ଭାବେ ଚକୁଡ଼ି ଦେବା। ତାପରେ ଆମେ କାକରା ପ୍ରସ୍ତୁତ କରିବା। ତ ମୁଁ ଏଇଠି ଘିଅ ରଖିଛି, ଦେଖନ୍ତୁ ଘିଅ ବାସ୍ ଜଷ୍ଟ ଟିକିଏ ଘିଅ ଖାଲି ଲଗେଇଦେବେ। ସଫ୍ଟ ହେବା ପାଇଁ ଆମେ ତାକୁ ଧୀରେ ଧୀରେ ଏମିତି ଚକୁଡ଼ିବା। ଦେଖନ୍ତୁ ଏମିତି ଛୋଟ ଛୋଟ କରିକି ଆମେ ସବୁ ପିଠା ବନେଇଦେବା। ଏଇଟା ଯେଉଁ ନଡ଼ିଆ ପୁର ରଖିଥିଲି ସେଥିରୁ ଦେଇଦେବା। ପୁର ଦେଇକି ଭଲ ଭାବେ ତା ମୁହଁକୁ ଏମିତି ବନ୍ଦ କରିଦେବା। ବନ୍ଦ କରିକି ତାପରେ ତାକୁ ଗୋଲ ଗୋଲ କରିକି ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ମୋର ହେଇଗଲା ମୋ କାକରା ପିଠା। ଆପଣ ଚାହିଁଲେ ଏକୁ ଗୋଲ ଗୋଲ ବି କରିପାରିବେ। ଏମିତି ହେଇଗଲା, ରଖିଦେଲି। ଦେଖନ୍ତୁ ଆମର କଡ଼େଇ ଗରମ ହୋଇଯାଇଛି। ଏବେ ମୁଁ ଛାଣିବା ପାଇଁ ତେଲ ପକାଉଛି। ଯେତିକି ଆବଶ୍ୟକ ଛାଣିବା ପାଇଁ ତେଲ ଦରକାର ସେତିକି ଦେବେ। ତେଲ ଯେତେବେଳେ ଗରମ ହୋଇଯିବ ତ ମୁଁ ଏଇଠି ପିଠା କରିକି ରଖିଦେଇଛି, କାକରା ବନେଇ ଦେଇଛି। ଆମେ ଏବେ ଏକୁ ଖାଲି ଛାଣିଦେବା। ଦେଖନ୍ତୁ ତେଲ ଗରମ ହୋଇଗଲାଣି। ଏବେ ମୁଁ ଏଇ ଯେଉଁ ପିଠା ରଖିଛି ଏବେ ଏବେ ତାକୁ ତା ଦେହରେ ପକେଇଦେବି। ଆମେ ଗୋଟେ ଗୋଟେ ପିଠା ପକେଇଦେବା।
सब पिठा एवं पकईदेगी तेल भी केते सुंदर फुटुचे टिके समय है आम उल्टेबा पिठा सब हो जाए खोलीदेली गोटे जगह को देखु आमर गरमा गरम सुजी काकरा एबे प्रस्तुत हो गला खाइबा पे रेडी देखु मुझे सजाई देती।